ନମସ୍କାର ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଗୋଟେ ଛୋଟିଆ ଶବ୍ଦର ବ୍ୟବହାର ଜାଣିବା ଆଉ ସେଇ ବ୍ୟବହାର, ସେଇ ଶବ୍ଦଟାକୁ ବ୍ୟବହାର କରିକି ଆମ ଜୀବନକୁ ବହୁତ ସୁନ୍ଦର ବନେଇ ପାରିବା। ଆଉ ଆମ ଜୀବନରେ ଯାହା କିଛି ବି କମ୍ପ୍ଲେନ୍ ଅଛି ନା, ସେ ସବୁ ଜିନିଷ, ସେ ଶବ୍ଦର ଏତେ ପାୱାର କି ସେ ସବୁ ଜିନିଷକୁ ସେ ଦୂର କରିପାରିବ। ତ ଚାଲନ୍ତୁ, ଭିଡ଼ିଓରେ ଆମେ ଆଗକୁ ଜାଣିବା। ସେଇ ଛୋଟିଆ ଶବ୍ଦଟା ହେଉଛି ଧନ୍ୟବାଦ। ଧନ୍ୟବାଦ ଆମେ ପିଲାବେଳୁ ହିଁ ବ୍ୟବହାର କରି ଆସିଛେ। ଧନ୍ୟବାଦ, ଆମ ପାଇଁ କିଏ କ'ଣ ଗିଫ୍ଟ ଆଣିଦେଲା, ଆମ ପାଇଁ କିଏ କିଛି କରିଦେଲା, ଆମକୁ କିଛି କିଏ ହେଲ୍ପ କଲା, ସେଇଥିପାଇଁକି ଆମେ ସବୁବେଳେ thank you କହିବା ଆମେ ବ୍ୟବହାର କରିଛେ, ନାଇଁ? କିନ୍ତୁ ଧନ୍ୟବାଦ ଶବ୍ଦକୁ ବର୍ତ୍ତମାନ ଜୀବନରେ ଆମେ ଜାଣିକି ବ୍ୟବହାର କରିବା, ଯାହାଦ୍ୱାରା କି ଆମର ଜୀବନକୁ ସରସ, ସୁନ୍ଦର ଆଉ ପଜିଟିଭ୍ ଆଉ ବ୍ୟୁଟିଫୁଲ୍ ବନେଇବ କେମିତି, ଆମେ ସେ ବିଷୟରେ ଆଜି ଜାଣିବା। ଧନ୍ୟବାଦ, ଧନ୍ୟବାଦ ଆମେ ସବୁଦିନ, ସବୁଦିନ ଆମେ ଧନ୍ୟବାଦ କହିବା ଦରକାର। କେଉଁଥିପାଇଁ କି? ଭଗବାନଙ୍କୁ, ସମୟକୁ, ପରିସ୍ଥିତିକୁ, ବାପା ମାଆଙ୍କୁ, ସେ ସବୁ ଜିନିଷ ଯାହା ଆମ ପାଖରେ ଅଛି, ବର୍ତ୍ତମାନ ଅଛି ଆମ ପାଖରେ, ସେଇଥିପାଇଁ କି ସେ ସବୁକୁ ଧନ୍ୟବାଦ କହିବା ଦରକାର। କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଯାହା ଆମ ପାଖରେ ଅଛି, ସେମାନଙ୍କ ପାଇଁ ସେଇଟା ସ୍ୱପ୍ନ। ଆମ ପାଖରେ ଖାଇବାକୁ ଅଛି, ପିଇବାକୁ ଅଛି, ରହିବାକୁ ଘର ଅଛି, ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ନାକ ଅଛି, ସବୁ କିଛି ଅଛି। କିଛି ପରିସ୍ଥିତିରେ ଆମର ଯାହା ଇଚ୍ଛା ଅଛି, ତାହା ଯଦି ନ ହେଉଛି, ଆମେ ସେଇଥିପାଇଁ କି ବହୁତ ସାରା କମ୍ପ୍ଲେନ୍ କରୁଛେ। କିନ୍ତୁ ଯାହା ନାହିଁ, ସେଇଥିପାଇଁ କି ଆମେ କମ୍ପ୍ଲେନ୍ ତ କରୁଛେ, ଠିକ୍ ଅଛି, ସେଇଟା ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଅଛି, ସେଥିପାଇଁ କି ଆମେ ସବୁବେଳେ କୃତଜ୍ଞ ହେବା ଦରକାର। ଗୋଟେ ଛୋଟିଆ କଥାଟା କହୁଛି। ଗୋଟେ ଛୋଟ ପିଲା ଥିଲା। ତା ବାପାଙ୍କୁ ସେ ସବୁଦିନ କହୁଥିଲା କି ବାପା, ମୋ ପାଇଁ ଚପଲ ଆଣ, ଚପଲ ଆଣ, ଚପଲ ଆଣ। ତା ବାପା ଆଣିପାରୁନଥିଲେ। କିଛି ପରିସ୍ଥିତି ଥାଇପାରେ ଯେଉଁଥିପାଇଁ ଆଣିପାରୁନଥିଲେ। ତ ପିଲାଟି ଭାରି ଅଝଟ କରେ, ବାପାଙ୍କୁ ବହୁତ କଥା କୁହେ, ବାପା, ତୁମେ ମୋତେ ଭଲ ପାଉନ, ତୁମେ ମୋ କଥା ଶୁଣୁନ, ତୁମେ ମୋ ପାଇଁ ଗୋଟେ ଛୋଟିଆ ଚପଲଟେ ଆଣିପାରୁନ। ଦିନେ ତା ବାପା ତାକୁ ମାର୍କେଟ ବୁଲେଇ ନେଲେ। ସେ ମାର୍କେଟ ବୁଲେଇ ନେବା ରାସ୍ତାରେ ସେ ଗୋଟେ ଲୋକଟାକୁ ଦେଖିଲା କି ସେ ଲୋକଟା ବସିଛି, ତାର ଗୋଡ଼ ନାହିଁ। ସେ ପିଲାଟା ଯେତେବେଳେ ଦେଖିଲା କି ବାପା, ଆର କାହିଁକି ଗୋଡ଼ ନାହିଁ, ସେ ବାପାଙ୍କୁ ପଚାରିଲା ନା କହି ତା ବାପା କହିଲେ କି ସେ ଜନ୍ମରୁ ହିଁ ତାର ଗୋଡ଼ ନାହିଁ, ଭଗବାନ ତାକୁ ଗୋଡ଼ ଦେଇନାହାନ୍ତି। ପିଲାଟି ମନ ଭିତରେ ଏତେ, ମାନେ ସେ କଥାଟି ଭିତରକୁ ତାକୁ ଛୁଇଁଲା ଯେ ସେ ତା ଭିତରେ କହିଲେ, ଭଗବାନ ୟାକୁ ଗୋଡ଼ ଦେଇନାହାନ୍ତି, ମୋ ପାଇଁ ତ ଭଗବାନ ମୋତେ ଗୋଡ଼ ବି ଦେଇଛନ୍ତି। ମୁଁ ବାପାଙ୍କୁ ସବୁଦିନ ଜୋତା ପାଇଁ ପାଟି କରୁଛି, ଚପଲଟା ଆଣିଦେଇନାହାନ୍ତି ବୋଲି ମୁଁ ପାଟି କରୁଛି। ଭଗବାନ ମୋତେ ତ ଗୋଡ଼ ଦେଇଛନ୍ତି, ୟାକୁ ତ ଗୋଡ଼ ବି ନାହିଁ ତା ପାଖରେ। ସିଏ ଚପଲ ପିନ୍ଧିବା ପାଇଁ କାହାକୁ ଅଝଟ କରିବ, କାହାକୁ କମ୍ପ୍ଲେନ୍ କରିବ? ହେ ଭଗବାନ, ଧନ୍ୟବାଦ। ଏମିତି ବହୁତ ଲୋକ ଅଛନ୍ତି ଯାହା ପାଖରେ ଗୋଡ଼ ନାହିଁ, ଯେଉଁମାନେ ଚାଲି ପାରୁନାହାନ୍ତି। ମୋତେ ଆପଣ ଗୋଡ଼ ଦେଇଛନ୍ତି, ସେଇଥିପାଇଁ ଧନ୍ୟବାଦ। ମୋର ଗୋଡ଼ ଦେଇଛନ୍ତି ବୋଲି ମୁଁ ଖେଳି ପାରୁଛି, ଡେଇଁ ପାରୁଛି, ଚାଲି ପାରୁଛି, ନାଚି ପାରୁଛି। ସେଥିପାଇଁ ଧନ୍ୟବାଦ ପ୍ରଭୁ ଆପଣ ମୋତେ। ତା ବାପାଙ୍କୁ ଆଉ ସେଇ ଦିନଠୁ ସେ ଚପଲ ପାଇଁ କେବେ ଜିଦ୍ଦି କଲାନି। ଏମିତି ବହୁତ ଲୋକ ଅଛନ୍ତି ସାଙ୍ଗମାନେ, ଯେଉଁମାନଙ୍କ ପାଖରେ ରହିବାକୁ ଖାଇବା ନାହିଁ, ପିଇବା ନାହିଁ, ପିନ୍ଧିବାକୁ ନାହିଁ, ଘର ନାହିଁ, ବାପା ମା' ନାହାନ୍ତି, ଯେଉଁମାନେ ବାପା ମା'ଙ୍କ ଭଲ ପାଇବା ପାଇଁ ତର ମାନେ ବିକଳ ହେଉଛନ୍ତି କି ବାପା ମା' କେମିତି, ବାପା ମା'ଙ୍କର ଭାବନା କ'ଣ, ବାପା ମା'ଙ୍କର ସ୍ନେହ କ'ଣ ପାଇବା ପାଇଁ ବହୁତ ବିକଳ ହେଉଛନ୍ତି। ହେଲେ ଆମ ପାଖରେ ବାପା ମା' ଅଛନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଫିଲ୍ କରୁଛେ। ଆମ ପାଖେ ଘର ଅଛି, ସେଇଥିପାଇଁ କି ଧନ୍ୟବାଦ କହୁଛେ। ଆମ ପାଖେ ଆଜି ଖାଇବାକୁ ମିଳିଲା, ସେଇଥିପାଇଁ କି ଆମେ ଧନ୍ୟବାଦ କହୁଛେ। କହୁଛେ, କହୁଛେ ନା ନାଇଁ? ଆମର ନିଜ ପ୍ରଶ୍ନ ଆମ ନିଜ ପାଇଁ। ଯଦି ଏ ସବୁ ପାଇଁ, ସବୁ ଜିନିଷକୁ ଆପଣ ଆଜିଠୁ ହିଁ, ଆମେମାନେ ଯଦି ଆଜିଠୁ ହିଁ ଧନ୍ୟବାଦ ଫିଲ୍ କରିବା, ସେସବୁ ପାଇଁ କୃତଜ୍ଞ ଫିଲ୍ କରିବା ନା, ଆମ ଜୀବନରେ କୌଣସି ବି କମ୍ପ୍ଲେନ୍ ରହିବନି କି ମୋ ପାଖେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ସେଇଥିପାଇଁ କି କମ୍ପ୍ଲେନ୍ କରିବା ଛାଡ଼ି ବର୍ତ୍ତମାନ ଆମ ପାଖରେ ଯାହା ବି କିଛି ଅଛି, ସେଇଥିପାଇଁ ଯଦି ଧନ୍ୟବାଦ ଫିଲ୍ କରିବେ, ତାହେଲେ ଦେଖନ୍ତୁ, ମନ ଭିତରେ ଏତେ ସ୍ଥିର, ଏତେ ଶାନ୍ତି ଅନୁଭବ ହେବ, କେବେ ବି ମନ ବିଚଳିତ ହେବନି। ମନ ଭିତରେ କେବେ ବି କୌଣସି ନେଗେଟିଭ୍ ଭାବନା ଆସିବନି। ସେଇଥିପାଇଁ କି ଭଗବାନଙ୍କ ପାଖରେ, ସମୟ ପାଖରେ, ପରିସ୍ଥିତି ପାଖରେ ସବୁବେଳେ thank you କୁହନ୍ତୁ। ଯଦି ଆଜି ଦିନଟା ଆମର ଭଲରେ ଯାଇଛି, ଆମେ ଆଜିର ଦୁନିଆକୁ ଦେଖିପାରିଛେ, ଆଜି ସକାଳୁ ଉଠୁ ଉଠୁ ଆମେ ଆମର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖୁଛେ, ଆମେ ହସ ଖୁସିରେ ରହୁଛେ, ସେଇଥିପାଇଁ କି ଧନ୍ୟବାଦ ଭଗବାନଙ୍କ ପାଖରେ କି ପ୍ରଭୁ, ଆଜି ମୋର ସଜା ସବୁ ଜିନିଷ ମୋ ପାଖରେ ଆଜି ଅଛି। ତ ସେଇଥିପାଇଁ କି ଫିଲ୍ କରନ୍ତୁ ସେ ସବୁ ଜିନିଷକୁ ଯାହା ତୁମ ପାଖରେ ଅଛି। ସେଥିପାଇଁ କି ବହୁତ ସାରା ଗ୍ରାଟିଟ୍ୟୁଡ଼୍ ଫିଲ୍ କରନ୍ତୁ ନିଜ ମନ ଭିତରେ। ଯେତେବେଳେ ଆମେ କିଛି ଜିନିଷ ଭାବୁଛେ, ସେ ଜିନିଷଟା ଯଦି ଆମ ଜୀବନରେ ହେଇ ନ ହେଇପାରୁଛି, ଆମେ ସେଇ ଜିନିଷଟାକୁ ସଫଳ କରିପାରୁନେ, ସେତେବେଳେ ଆମ ମନ ଭିତରେ ବହୁତ ଅଶାନ୍ତି ସୃଷ୍ଟି ହେଇଯାଏ, ମନ ଅସ୍ଥିର ହେଇଯାଏ, ସ୍ଥିର କରିପାରୁନଥାଉ। ସେଇଥିପାଇଁ କି ଯଦି ଆମକୁ ଯାହା କିଛି ଦରକାର, ଆମକୁ କ'ଣ ଆମ ଲାଇଫ୍ରେ କିଛି କରିବାର ଅଛି, ତ ସେସବୁ ଜିନିଷକୁ ମନ ଅସ୍ଥିର କଲେ କେବେ ବି ଆମେ ସେଇ ଜିନିଷକୁ ପାଇପାରିବାନି, ସେଇ ଜିନିଷକୁ ସଫଳ କରିପାରିବାନି। ସେଇଥିପାଇଁ କି ମନକୁ ସ୍ଥିର କରିବା ନିହାତି ଜରୁରୀ, ଆଉ ସେ କାମକୁ କରିବା ପାଇଁ ଯାହା କିଛି ସଠିକ୍ କାର୍ଯ୍ୟ ଦରକାର, ସେ କାମକୁ କରିବା, ଆଉ ତାକୁ ମାନେ ତା'ର ଯେଉଁ ରେଜଲ୍ଟ ପାଇଁ ସମୟ ଉପରେ ଛାଡ଼ିବାକୁ ପଡ଼ିବ। କାହିଁକିନା ସମୟ ବହୁତ ବଡ଼ ବଳବାନ। ସମୟକୁ ଯିଏ ମାନେ ବୁଝିଛି, ସେ ଜୀବନରେ ସବୁ କିଛି ପାଇଯାଇ ପାଇସାରିଛି ଓ ସେ ବହୁତ ଶାନ୍ତିରେ ଜୀବନ ବିତେଇଛି। ସେଇଥିପାଇଁ କି ଆମ ଡ୍ୟୁଟି କରିବା, ତା'ର ଫଳ ପାଇଁ ସମୟ ଉପରେ ଛାଡ଼ିବା, ଆଉ ଭଗବାନଙ୍କ ଉପରେ ପ୍ରଚଣ୍ଡ ଯେଉଁ କୁହନ୍ତି ଅଗାଢ଼ ବିଶ୍ୱାସ ରଖିବା। ଦେଖିବେ, ଜୀବନରେ ସବୁ କିଛି ଠିକ୍ ହେବ, ଯାହା କିଛି ଚାହୁଁଛେ ସବୁ କିଛି ମିଳିବ। କିନ୍ତୁ ସମୟ ସହିତ ଧୈର୍ଯ୍ୟ ରଖିବାକୁ ପଡ଼ିବ, ବହୁତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯଦି ରଖିବେ, ତାହେଲେ ଜୀବନରେ ନିହାତି ସବୁ କିଛି ପାଇପାରିବେ। ଜୀବନରେ ଜୀବନ ଆମର ସୁନ୍ଦର, ସରସ, ଖୁସି, ଆନନ୍ଦ, ପ୍ରେମ ସବୁଥିରେ ଭରିଯିବ। ତ ଯଦି ଆଜିର ଏଇ ଛୋଟିଆ କଥାଟି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନା। ଆଉ thank you. ମୋର ଜଣେ ଭିୟୁଅର୍ କୁମାର ରାଣା, ଯିଏକି କମେଣ୍ଟ କରିଥିଲେ କି ମନକୁ ସ୍ଥିର କେମିତି କରିବା, ତ ତାଙ୍କର ଏଇ କମେଣ୍ଟକୁ ନେଇକି ଆଜିର ଭିଡ଼ିଓଟି। ମୁଁ ଭାବୁଛି କି ତାଙ୍କ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତ thank you comment କରିଥିବାରୁ, ଆଉ thank you so much ଆଜି ମୋତେ ଏତେ ସମୟ ଧରି ଶୁଣିଲେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।